ସୁରକ୍ଷିତ ରାଜପଥ ମାତିଛନ୍ତି ଆଇରନ୍ ମାଫିଆ ସବୁ ଦେଖିବି ଚୁପ୍ ପୋଲିସ ପ୍ରଶାସନ ଗ୍ରାଉଣ୍ଡ ଜିରୋରେ ନାଇଟ୍ ଅପରେସନ ଅର୍ଗସ୍ ନ୍ୟୁଜ୍ କ୍ୟାମେରାରେ କଏଦ ନାଇଟ୍ ଅପରେସନର ଦୃଶ୍ୟ ପାରାଦୀପ ଚଣ୍ଡିଖୋଲ ପାଞ୍ଚ ନମ୍ବରଙ୍କ ଜାତୀୟ ରାଜପଥରେ ଆଇରନ୍ ମାଫିଆଙ୍କ ଉପଦ୍ରବ ଅଭିଯୋଗକୁ ନେଇ ରାତିରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଆମ ଟିମ୍। କ୍ୟାମେରାରେ କଏଦ ହୋଇଥିଲା ଜୀବନକୁ ବାଜି ଲଗାଇ ରାସ୍ତା କଡ଼ରେ ମାଲ ବୋଝେଇ ଟ୍ରକ୍ ପାର୍କିଂ କରିଥିବା ଡ୍ରାଇଭରଙ୍କ ସ୍ଥିତି। ପ୍ରତି ରାତିରେ ସେମାନେ ବିପଦକୁ ସାମ୍ନା କରୁଥିବା ପ୍ରତିକ୍ରିୟା ରଖିଛନ୍ତି। କେନ୍ଦୁଝରର ଯୋଡ଼ା ବଡ଼ବିଲ୍ ଅଞ୍ଚଳରୁ ଆଇରନ୍ ବୋଝେଇ ଟ୍ରକ୍ ପାରାଦୀପରେ ପହଞ୍ଚିବାକୁ ତିନିରୁ ଚାରି ଦିନ ସମୟ ଲାଗିଥାଏ। ଗାଡ଼ି ପାର୍କିଂ ସମୟରେ ଆଇରନ୍ ମାଫିଆ ଓ ଦୁର୍ବୃତ୍ତମାନେ ଡ୍ରାଇଭରମାନଙ୍କୁ ବନ୍ଧୁକ ଓ ବିଭିନ୍ନ ମାରଣାସ୍ତ୍ର ଦେଖାଇ ଟଙ୍କା, ଡିଜେଲ ଓ ବ୍ୟାଟେରୀ ଚୋରାଇ ନେଉଥିବା ଅଭିଯୋଗ କରିଛନ୍ତି ଡ୍ରାଇଭର। ବେଆଇନ ଭାବେ ତ ସେ କ'ଣ ଡାଣ ଟାଣେ ଯାଉଛନ୍ତି, ଆମେ ତ ତିନି ଦିନ ଭୁଲ ନା, ଆମେ ତ ତିନି ଦିନ ହେଲା ଠିଆ ହେଲୁଣି, ସେ ଆଜିକି କାଲି ଲୋଡ଼ କରିଦେବେ, ସେ ଆଜି ଡାଣ ଡାଣ ନେଇକି ଯାଉଛନ୍ତି ଏକାଥରେ ସେ ପୋର୍ଟକୁ ନେଇ। ହଁ, ଏଗୁଡ଼ା ସବୁ ଲୋକାଲ ଗାଡ଼ି, ସବୁ ଲୋକାଲ ଗାଡ଼ି, 29 ନମ୍ବର ଯଦି ସବୁ କେନ୍ଦ୍ରାପଡ଼ା ଗାଡ଼ି, ସବୁ ଏସବୁ ନମ୍ବର ତାଙ୍କ ମାଲିକମାନେ ସେଠି ଠିଆ ହେଇଛନ୍ତି, ପୋଲିସମାନେ ବି ଅଛନ୍ତି, ସେଇଟା ଆପଣ ପଚାରିଲେ ସବୁ ସଠିକ୍ ପ୍ରମାଣ ଆପଣଙ୍କୁ ମିଳିଯିବ। ନମ୍ବର କାହିଁକି ଦେଖନ୍ତୁ, ଆପଣ ଏଠି ସଦ୍ୟ ସଡ଼କରେ ଦେଖନ୍ତୁ, ପୁରା ଲାଇନ୍ କେଉଁଠି ଲାଇନ୍ ଲାଗିଲାଣି, ଆପଣ ହୋମଗାର୍ଡ଼ ସାର୍ ବି ସେଠି ଅଛନ୍ତି, ଆପଣ ଯାଇ ସେଠି ଦେଖା କରି କଥା ହେବି ପାରିବେ। ପାରାଦୀପରେ ବିଭିନ୍ନ ଟ୍ରକ୍ ଆସୋସିଏସନ୍ ଅଧୀନରେ ଥିବା ଆଇରନ୍ ବୋଝେଇ ଟ୍ରକ୍ ମାଲିକ ସ୍ଥାନୀୟ ପୋଲିସକୁ ମାସିକ ବଟି ଦେଇ ରାଜପଥରେ ବେଆଇନ ପାସିଂ କରାଉଥିବା ଅଭିଯୋଗ କରିଛନ୍ତି ଡ୍ରାଇଭର। ରାଜପଥ ସୁରକ୍ଷା ସମ୍ପର୍କରେ ମୁହଁ ଖୋଲି ନାହାନ୍ତି କେନ୍ଦ୍ରାପଡ଼ା କିମ୍ବା ଜଗତସିଂହପୁର ଏସ୍ପି। କ'ଣ କରୁଛନ୍ତି, ଯେଉଁଟା ମାନେ କ୍ଲିୟର ରହିଲେ ଆମେ ଯିବା ଆସିବା ସୁବିଧା ହେବ, ଏବେ ଫେସ୍ କରୁଛୁ ବହୁତ ପ୍ରୋବ୍ଲେମ ଏଇ ଗାଡ଼ିରେ ରହିଛୁ ରାତି ସାରା। ସେଥିରେ ବେଆଇନ ଭଳିଆ ଯେଉଁ ଆଇରନ୍ ଗାଡ଼ି ଚାଲିଛି, ଏଠି ଚାଲିଛି ବାଁ ଡାଣେ ଟୋଟାଲ ରାସ୍ତାରେ, ମାନେ ଯିବା ପାଇଁ ବି ରାସ୍ତା ନାହିଁ, ଆମ୍ବୁଲାନ୍ସ ଗୋଟେ ଆସିଲେ ବି ଯାଇପାରିବନି, ଗୋଟେ କାର୍ ବି ଅଛି ତାଙ୍କର, ମାନେ ପେସେଣ୍ଟ ବି ଅଛନ୍ତି ସିଏ ବି ଯାଇପାରୁନାହାନ୍ତି, ଆମେ ଗୋଟେ ଅଟୋଟି ଆଣିଯାଉଛୁ, ସିଏ ଆମେ ବି ଯାଇପାରୁନୁ ରାସ୍ତାରେ। ଗ୍ରାଉଣ୍ଡ ଜିରୋରେ ଅର୍ଗସ୍ ନ୍ୟୁଜ୍ର ନାଇଟ୍ ଅପରେସନ୍ ପରେ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ପୋଲିସର ମୁଣ୍ଡ ବିନ୍ଧା ବଢ଼ିଛି, ସାମ୍ନାକୁ ଆସିଛି ପୋଲିସର ଅପାରଗତା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।